ଦୁତି ଚାନ୍ଦ ରାଜଧାନୀରେ ଘର କରିଛନ୍ତି। ତାଙ୍କ ଘର ପ୍ରତିଷ୍ଠାକୁ ମୁଁ ଆସିଛି। ଆଉ ଘର ପ୍ରତିଷ୍ଠାକୁ ଆସିବା ପରେ ଦୁତି ଗୋଟେ କାହାଣୀ କହୁଥିଲେ, ଆମେ ଶୁଣିଲୁ, ବହୁତ ଭଲ ଲାଗିଲା। ଦୁତି କହିଲେ ଯେ ରାଜଧାନୀରେ ଥରେ ତାଙ୍କୁ ରହିବା ପାଇଁ କେହି ଜାଗା ଦେଇନଥିଲେ, ରେଲୱେ ଷ୍ଟେସନରେ ଯାଇକି ଶୋଇଥିଲେ। ଆଉ ସେଇଦିନ ଭାବିଥିଲେ ଯେ ରାଜଧାନୀରେ ଗୋଟେ ଘର କରିବେ। ଆଉ ଏବେ 2.5 କୋଟି ଟଙ୍କା ଦେଇ ନିଜ ଟଙ୍କାରେ ସେ ଗୋଟେ ଘର କରିଛନ୍ତି। ଦୁତି ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଟିକେ ସେ କାହାଣୀ କହିଦେବେ କି ଯେ କେମିତି ଦୁତି ଚାନ୍ଦକୁ କି ରହିବା ପାଇଁ ଦଉନଥିଲା, ଆଜି ଦୁତି ଚାନ୍ଦ ରାଜଧାନୀ ମାଟିରେ ଘର କରିଛନ୍ତି। ମୋର ଆଜି ସୌଭାଗ୍ୟ, ଆପଣ ଭଳି ବ୍ୟକ୍ତିତ୍ୱକୁ ଆଜି ମୋ ଘରକୁ ମୁଁ ନିମନ୍ତ୍ରଣ କରିପାରିଛି। ଆପଣ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସମସ୍ତେ ତ ସ୍ୱପ୍ନ ଦେଖନ୍ତି ରାଜଧାନୀରେ ଗୋଟେ ନିଜର ବାସଗୃହ କରିବା ପାଇଁ। ଆଉ ମୋର ଏଇ ସ୍ୱପ୍ନଟା ବହୁତ ଛୁଆବେଳେ ଥିଲା, କିନ୍ତୁ ସେମିତି କୌଣସି ଖୁସିର ସ୍ୱପ୍ନ ଦେଖିନଥିଲି। ପରିସ୍ଥିତି ମତେ ସେ ସମୟ ବାଧ୍ୟ କରିଥିଲା କି ମୁଁ ଭବିଷ୍ୟତରେ ଦିନେ ଦିନେ ଭୁବନେଶ୍ୱର ଘର ବନେଇବି।